ରାଜ୍ୟରେ ଅସମ୍ଭାଳ ଶୀତ। କୋଇଡାରେ ଚଳିତ ବର୍ଷର ପ୍ରଥମ ତୁଷାରପାତ। ହାଡ଼ଭଙ୍ଗା ଶୀତରେ କାଲୁଆ ମାରି ଯାଉଛି ହାତ ଗୋଡ। ରାତିରେ ତାପମାତ୍ରା ପାଖାପାଖି 2-3 ଡିଗ୍ରୀ ତଳେ। ରାଜ୍ୟରେ ଅସମ୍ଭାଳ ଶୀତ। ଶୀତରେ ଥରୁଛି ପ୍ରତ୍ୟେକ ଜିଲ୍ଲା। ସୁନ୍ଦରଗଡ଼ ଜିଲ୍ଲାର କୋଇଡା ଅଞ୍ଚଳରେ ଦିନକୁ ଦିନ ତାପମାତ୍ରା କମିବାରେ ଲାଗିଛି। ଗତ 3 ଦିନ ଭିତରେ ତାପମାତ୍ରା 11 ଡିଗ୍ରୀରୁ ଆଜି 5 ଡିଗ୍ରୀକୁ ଖସି ଆସିଛି। ସହର ଅପେକ୍ଷା ଦୁର୍ଗମ ପାହାଡ଼ ପର୍ବତ ଜଙ୍ଗଲ ଘେରା ଅଞ୍ଚଳରେ 5 ଡିଗ୍ରୀ ତଳକୁ ପାରଦ ଖସି 4.5 ରହୁଥିବା ଜଣାପଡ଼ିଛି। ଚଳିତ ବର୍ଷ ବିଳମ୍ବରେ ଶୀତ ଆରମ୍ଭ ହୋଇଥିବା ବେଳେ ହଠାତ୍ ପାରଦ କମିବା ଯୋଗୁଁ ଶୀତର ପ୍ରକୋପ ବଢ଼ିବା ସହ ଆଜି ଛୋଟ ଛୋଟ ତୁଷାରପାତ ଦେଖିବାକୁ ମିଳିଛି। ଦିନରେ ସୂର୍ଯ୍ୟଙ୍କ କିରଣକୁ ଭରସା କରୁଥିବା ବେଳେ ସନ୍ଧ୍ୟା ହେଲେ ନିଆଁକୁ ଭରସା। ଗରିବ ଲୋକ ଏହି ହାଡ଼ଭଙ୍ଗା ଥଣ୍ଡା ପାଇଁ ଡହଳ ବିକଳ ହେଲେଣି। ଝାଟି ମାଟି ଘରେ ଜୀବନ ବିତାଉଥିବା ପରିବାର ରାତି ସାରା ନିଆଁ ଲଗାଇ ଶୋଉଥିବା ବେଳେ କିଛି ଛକମାନଙ୍କରେ ନିଆଁ ଜଳି ବସୁଥିବା ଦେଖିବାକୁ ମିଳିଛି। ସକାଳୁ ପ୍ରବଳ କୁହୁଡ଼ି ଯୋଗୁଁ ସକାଳ ଭ୍ରମଣ ଯାଉଥିବା ବ୍ୟକ୍ତି ଥଣ୍ଡା ପାଇଁ ଘରୁ ପୂର୍ବ ଭଳି ବାହାରୁ ନାହାନ୍ତି। ସକାଳୁ ଚା ଦୋକାନରେ ଶୀତୁଆ ସକାଳ ଚା କଟି ବେଶ ଜମୁଛି। ସୂର୍ଯ୍ୟ କିରଣ ପଡ଼ିବା ସ୍ଥାନରେ ଲୋକଙ୍କ ଖଟି ଅଧିକ ଦେଖିବାକୁ ମିଳୁଛି। ସକାଳୁ ପାଣିକୁ ହାତରେ ସ୍ପର୍ଶ କରିବାକୁ ଡର ଲାଗୁଛି। ସତରେ ଯେମିତି ପାଣି ବରଫ ପାଲଟିଯାଇଛି। ଗ୍ରାମାଞ୍ଚଳ ଲୋକ ସନ୍ଧ୍ୟା ହୋଇଗଲେ ଘରୁ ବାହାରୁ ନାହାନ୍ତି। ସନ୍ଧ୍ୟା ପରେ ଘରୁ ପଦାକୁ ବାହାରିବା କଷ୍ଟ ହୋଇଯାଉଛି। ଯେଭଳି ଥଣ୍ଡା ପଡ଼ୁଛି, ବାହାରକୁ ବାହାରିଲେ ହାତ ଗୋଡ଼ ମୁଣ୍ଡ କାଲୁଆ ହୋଇଯାଉଛି। ଆଉ ଆଜିଠାରୁ ଥଣ୍ଡା ବଢ଼ିବା ସହ କୋଇଡ଼ା ଅଞ୍ଚଳର ଘର ଉପର ଓ ପଡ଼ିଆମାନଙ୍କରେ ଧଳା ଚାଦର ପରି ତୁଷାରପାତ ହୋଇଛି। ତେବେ ଜାନୁଆରୀ 8 ପରେ ଏଭଳି କାଠୁଆ ଜାଡ଼ରୁ ଲୋକଙ୍କୁ ଆଶ୍ୱସ୍ତି ମିଳିପାରେ। ବଣାଇରୁ ସୁଦାମଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।